ମୋ ନାଁ ହେଲା ବୈଷ୍ଣବ ଚରଣ ରଥ। ଆମ ଗାଁ ନାଁ ହେଲା ମଙ୍ଗଦେବପୁର। ଆମ ଗାଁ ବିଗତ 64 ବର୍ଷ ହେଲା ଏ ଅଷ୍ଟମ ପ୍ରହରୀ ନାମଯଜ୍ଞ ଆମ ଗାଁରେ ଅନୁଷ୍ଠିତ ହେଉଛି। ଏଥିରେ ପାଖର ତିନିରୁ ଚାରୋଟି ଗାଁ ଲୋକ ଏଠି ଅଂଶଗ୍ରହଣ କରନ୍ତି। ଆମ ଗାଁ ଗୋଟେ ଶାନ୍ତିପ୍ରିୟ ଗାଁ। ଏଥିରେ ଦୁର୍ଗା ପୂଜା, ଦୋଳ ଉତ୍ସବ, ଗୀତା ଯଜ୍ଞ ସହିତ ଅଷ୍ଟପ୍ରହରୀ କରାଯାଏ। ଏଠି ସମସ୍ତେ ମହିଳା, ଶିଶୁ ଏବଂ ଅନ୍ୟ ବୟସ୍କ ଲୋକମାନେ ଆସି ସାମିଲ ହୁଅନ୍ତି। ଆଉ ପ୍ରତିବର୍ଷ ଏଇ ଦୋଳ ପୂର୍ବରୁ ଏ ଅନୁଷ୍ଠାନ ଅନୁଷ୍ଠିତ ହୁଏ। ଏଥିରେ ସମସ୍ତେ ସାମିଲ ହେଇକି ପ୍ରସାଦ ସେବନ ରାତିରେ କରନ୍ତି। ଅହରାତ୍ର ନାମଯଜ୍ଞ ଚାଲେ ଏବଂ ପରଦିନ ନଗର କୀର୍ତ୍ତନ ଦୁଇଟି ଗାଁରେ ସମସ୍ତେ ମିଶିକି ନଗର କୀର୍ତ୍ତନ କରନ୍ତି। ଏହାଦ୍ୱାରା ଆମ ଗାଁ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିସ୍ଥିତି, ସମସ୍ତଙ୍କ ଭିତରେ ଭଲ ସମ୍ପର୍କ ଆମେ ରକ୍ଷା କରିପାରିଛୁ ଏଇ ଅନୁଷ୍ଠାନ ମାନଙ୍କରେ। ତେଣୁ ଆମର ବୁଢ଼ୀ ଜାଉଳିଙ୍କର ନାଁ ବହୁତ ପ୍ରସିଦ୍ଧ ଏ ଅଞ୍ଚଳରେ। ତ ମାଆଙ୍କ ଆଗରେ ଏଇ ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି, ଆ ଦ୍ୱାରା ଆମମାନେ ଖୁସି ରହିବା ସହିତ ଆମ ମାଆଙ୍କୁ ମଧ୍ୟ ଆମେ ସମର୍ପଣ କରୁଛୁ ଆମର ଅନୁଷ୍ଠାନ। ଏତିକି। ମଙ୍ଗଦେବପୁର ଗାଁରେ ଯେଉଁ ବାର୍ଷିକ ଅଷ୍ଟମ ପ୍ରହରୀ ନାମଯଜ୍ଞ ହେଉଛି, ଏହା 64 ବର୍ଷର ଅନୁଷ୍ଠାନ। ଏଥିରେ 12ରୁ 14ଟି ଅନୁଷ୍ଠାନ ସଂକୀର୍ତ୍ତନ ମଣ୍ଡଳୀ ଆସିକରି ପାଖ ଅଞ୍ଚଳରୁ ଆସିକି ଏଠି ସଂକୀର୍ତ୍ତନ କରନ୍ତି ଏବଂ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ସେମାନେ ସଂକୀର୍ତ୍ତନ କରନ୍ତି। ତାପରେ ଆମର ଗାଁର ଅନ୍ୟମାନେ ଆସିକରି ଆମେ ସକାଳ ପର୍ଯ୍ୟନ୍ତ ସଂକୀର୍ତ୍ତନ କରୁ ଏବଂ ପ୍ରଭାତରେ ଆମେ ନଗର କୀର୍ତ୍ତନ ଦୁଇଟି ଗାଁ ବୁଲିକିରି ନଗର କୀର୍ତ୍ତନ ଉତ୍ସବ ସମାପ୍ତ କରୁ। ମୋ ନାଁ ରବୀନ୍ଦ୍ରନାଥ ଆଚାର୍ଯ୍ୟ। ମୁଁ ଏ ଗ୍ରାମର ଅଧିବାସୀ। ମୁଁ ନିଶ୍ଚିତ ଭାବରେ ଆଜି ଖୁସି ଯେ ଯେହେତୁ ଏତେ ଅଷ୍ଟପ୍ରହରୀ ହେଉଛି, ତେଣୁ ଜଗନ୍ନାଥଙ୍କ ନାମ ନେଇ ମୁଁ ଗୋଟେ ଶ୍ଳୋକ ବୋଲୁଛି। ଓ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଏଣୁ ଏ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ଉନ୍ନତି କରନ୍ତୁ। ଏ ଗାଁ, ଏ ସାହି, ଏ ପଞ୍ଚାୟତ ସମସ୍ତଙ୍କର ବହୁତ ଉନ୍ନତି ହେଉ। ଆଜି ମା ବୁଢ଼ିଜାଗୁଣ ପୀଠରେ ଯେଉଁ ଅଷ୍ଟପ୍ରହରୀ ରହୁଛି, ଇଏ ହେଉଛି ଭାଇଚାରାର ପର୍ବ। ଦୀର୍ଘ 47 ବର୍ଷ ହେବ ଲଗାତାର ଭାବରେ ଏ ପର୍ବ ଅନୁଷ୍ଠିତ ହେଉଛି। ମନ ଭିତରେ କାହାର କିଛି ନଥାଏ ଏଠି ଯେତେବେଳେ ଆସନ୍ତି। ତେଣୁ ଏ ମାଆଙ୍କ ପାଖରେ ଯିଏ ଯାହା ମାନସିକ କରେ, ତାହା ପୂର୍ଣ୍ଣ ହୁଏ। ତେଣୁ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ଆସନ୍ତୁ, ମାଆଙ୍କର ପ୍ରସାଦ ଖାଆନ୍ତୁ, ସୁଖ ଶାନ୍ତିରେ ଯାଆନ୍ତୁ ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଜୟ ମା ବୁଢ଼ିଜାଗୁଳେ। ପତି ବେହେରା। ମୁଁ ଏଇ ମଙ୍ଗଦେଇପୁର ଗ୍ରାମର ଜଣେ ଅଧିବାସୀ। ମୁଁ ଶିକ୍ଷକତା ମୋର ବୃତ୍ତି। ଦୀର୍ଘ ମୋତେ ତ 64 ବର୍ଷ, କିନ୍ତୁ ଆମ ପିଲାବେଳୁ ଆମେ ଦେଖୁଛୁ ଏ ଅଷ୍ଟପ୍ରହରୀଟି। ଆମ ବାପା, ଅଜା ଏମାନେ ସବୁ ଥିଲେ, ତାଙ୍କ ସମୟରେ ଏ ଅଷ୍ଟପ୍ରହରୀଟି ଚାଲି ଆସୁଛି। ଆଜି ଏହା ଟିକେ ଅଧିକ ପିଲାମାନଙ୍କର ସହଯୋଗରେ ଏଇ ଅଞ୍ଚଳର ଲୋକମାନଙ୍କର ଆଉ ଟିକେ ଅଧିକ ଉନ୍ନତି ଆମେ ପହଞ୍ଚୁଛୁ। କିନ୍ତୁ ଏ ଅନୁଷ୍ଠାନଟି ଏତେ ମାନେ ବାଧାବିଘ୍ନ ସହକାରେ ସମସ୍ତ ଆମ ପିଲାମାନେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଅଷ୍ଟପ୍ରହରୀ ହେଲା ମାନେ ସମସ୍ତେ ଆସି ଉତ୍ସାହ ସହିତ ଯୋଗ ଦିଅନ୍ତି। ଏ ଗୋଟେ ଆଞ୍ଚଳିକ ପର୍ବ କହିଲେ ହେବନି, ଖାଲି ମଙ୍ଗଦେଇପୁର ନୁହେଁ, ଆମର ପଡ଼ା ଗ୍ରାମ ପାଟଣା, ତାପରେ ଖେଣ୍ଟାଳ, ଜାହାନପୁର, ସମସ୍ତଙ୍କର ଆମ ଗ୍ରାମ ଦେବତୀ ମା ବୁଢ଼ୀଜାଉଳିଙ୍କର ମହିମା ସମସ୍ତ ମାନେ ବହୁତ ମାନେ ପ୍ରଖ୍ୟାତ ଦେବୀ ଏବଂ ସମସ୍ତଙ୍କର ଏ ଅଞ୍ଚଳର ସମସ୍ତେ ମାଆଙ୍କୁ ବହୁତ ମାନନ୍ତି। ମାଆଙ୍କର ମଧ୍ୟ ସେଇଭଳି ଅନ୍ୟମାନଙ୍କ ପ୍ରତି ରହିଛି, ଆକର୍ଷଣ ରହିଛି। ସମସ୍ତେ ଏଠିକି ମାନେ ଆଗ୍ରହ ସହିତ ଆସନ୍ତି। ମାନେ ବିନା ନିମନ୍ତ୍ରଣ ନ କଲେ ମଧ୍ୟ ସେମାନେ ବହୁତ ଆଗ୍ରହ ସହିତ ଏଠି ଉପସ୍ଥିତ ରୁହନ୍ତି। ଏ ଅନୁଷ୍ଠାନଟି ବହୁତ ଜାକଜମକରେ ପାଳିତ ହୁଏ ଏବଂ ଗ୍ରାମବାସୀମାନଙ୍କର ବହୁତ ଉତ୍ସାହ ରହିଛି। ସମସ୍ତଙ୍କର ସହଯୋଗରେ ଅନୁଷ୍ଠାନଟି ଚାଲିଛି। ଆଶା କରୁ ଏ ଅନୁଷ୍ଠାନଟି ନିଶ୍ଚିତ ଭାବରେ ଦୀର୍ଘ ଦେବ ଏବଂ ଆଗକୁ ଆହୁରି ଏମିତି ମଧ୍ୟ ଚାଲୁ ରହିବ। ଆଉ ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ଜୟ ମା ବୁଢ଼ୀଜାଗୁଳି, ଜୟ ଜଗନ୍ନାଥ। ଆଜିକି 47ତମ ଆମ ଅଷ୍ଟପ୍ରହରୀ ନାମଯଜ୍ଞ ମଙ୍ଗଦେଇପୁର ଠାରେ ଅନୁଷ୍ଠିତ ହେଉଛି। ଉକ୍ତ ଉତ୍ସବରେ ମଙ୍ଗଦେଇପୁର ଗ୍ରାମବାସୀ ବୃନ୍ଦ ତଥା ଆମର ପଡ଼ୋଶୀ ଗାଁ ଖେଣ୍ଟାଳ, ମଙ୍ଗଦେଇପୁର, ମଲ୍ଲୀପୁର, ଈଶାଣୀପୁରର ପ୍ରତ୍ୟେକ ବ୍ୟକ୍ତି ଏଠାରେ ଉପସ୍ଥିତ ହୋଇ ନଗର କୀର୍ତ୍ତନ ସହିତ ଆଉ ଆମର ଏଠି ଯେଉଁ ଅଷ୍ଟପ୍ରହରୀ ହେଉଛି, ପ୍ରସାଦ ସେବନ କରି ମହା ଆନନ୍ଦରେ ଉଲ୍ଲାସରେ ଭୋଜନ ପାଇ ସମସ୍ତେ ଘରକୁ ଯାଆନ୍ତି। ଉତ୍ସାହର ସହିତ ସେ ପରିଶେଷରେ ନଗର କୀର୍ତ୍ତନ ଅନୁଷ୍ଠିତ ହୁଏ। ମା ବୁଢ଼ିଜାଉଳି।